भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशु अनंताय। नमः किंचन वित्ताय निवृत गुणवृत्तये आत्मारामाय संताय कैवल्यपतये नमः। जय शिशु अनंत राजा राम। जय सत्य सनातन कल की राम। जय शिशु अनंत राजा राम। जय सत्य सनातन कल की राम। जय शिशु अनंत राजा राम। जय सत्य सनातन कल की राम। जय शिशु अनंत राजा राम। जय सत्य सनातन कल की राम। जय शिशु अनंत राजा राम। जय सत्य सनातन कल की राम। जय शिशु अनंत राजा राम। जय सत्य सनातन खड़की राम। जय शिशु अनंत राजा राम। जय सत्य सनातन खड़की राम। जय शिशु अनंत राजा राम। जय सत्य सनातन खड़की राम। जय शिशु अनंत राजा राम। जय सत्य सनातन कल्की राम। जय शिशु अनंत राजा राम। जय सत्य सनातन कल्की राम। परमाराध्य परम प्रेमय चिन्मय चिदिघन चिदानंद रूपी प्रात स्मरणीय गुरुदेव विश्व प्रेमी बलियांकर अभयचरणानंदरे ए सेवक प्रणाम निवेदन करुच्छे। अगणित श्रोता बंधु मानू ए सेवक प्रणाम निवेदन करुच्छे। आपण मानकर कथा आपण मानकर व्यथा को से परम प्रेमय भगवान क्षीरा विषय शिशुनंदन तांकरी कर्णगोचर प्रति कथा हो ना सी हाथीर पादर शब्द ठार आरंभ करी फुंपुड़ी चलबार शब्द तांक कान पहुँचे। कारण सबु शब्द से ही सुनी पारंती। समस्त व्याकुलता डाक से ही जानी पारंती। यदि आमर तांक प्रति भाव न रहिबो तेबे आमे डाकि पारिबा नहीं। आमे तांकु समय भी देपरिबा नहीं। तेणु आमको तांको पाई समय देवार निहाति आवश्यकता रही। सेइतिपाई भागवत सुंदर भावरे गोटे पदरे कहिसेंती गोटे कथा। सुजने कृष्ण पादे रस तुम्ब चरण मुही दास। जगन्नाथ दास कहिसेंती एइतिपाई सुजने तुम्हें माने प्रतिदिन भागवत श्रवण कर। आ तुम्हें जदि यही पद टिके शुणीदेल ना निहतर तुम भागवत शुणा प्रति तुम श्रद्धा रही। आपण मानक भितर जो श्रद्धा से श्रद्धा ही भगवान पाखे गोटे आत्मी नवेदन गोटे चिठी आकार पहुँची जीव सीधा सड़क तेणुक आमको आग ताई समय देवा पड़ो। जड़े जो गोपी माने भगवान को समय दूसरे भगवान नामामृत उच्चारण करुले कृष्ण भाव प्रेमिक भावुक भक्त मान भावुक से अनुध्यान करसहित आउ जनकर नाम आपण मैने जानती जहाँ नाम हूँ बलराम। बड़ भाई हूँ बलराम।
द्रव्यम शोभितं लांगलं समुसलं कादंबरी चंचलं रत्नाढ्यवरकुंडलं भुजवळैराक्रांतभुमण्डलं वज्रावमरचारुगण्डयुगलं नागेन्द्रचूडाजुलं से नागेन्द्र चूड़ोजुलं संग्रामी चपलं ये सी सी होचने आउ के नो सुन बलराम श्री काम पालं भजे श्री काम पालं भजे श्री काम पालं जो काम पाल जो काम देव से समस्त प्रभाव पकई पारे किंतु ये बलराम कृष्ण बड़ भाई बलराम कौन प्रभाव पक से बलराम दिने चिंतन कले जो जगार मु बढ़ी जो जगार मु खाई जो मान सहित मुसी बाल्य जीवन रहा कहु बलराम मन पक भगवान बलराम आज बाल्य जीवन रहा मन पक हलधर जे चाषी मानकर जे देवता चाषी मानकर जे होची आद्य देवता से हलधर कौन करिसंदि आजि एबे हो सुन गुरु वीर द्वारका पुरे हलधर गोविंद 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 जानुला मथुरापुर गले मथुरा जा द्वारकार पहुँचल दिन हेले कृष्ण बलराम आसी ना दुई भाई कथा दुई भाई सांगर थिले भाई डर क्या कहीं दीज भाई थिले कि दुई रु अधिक थिले कि एक रु अधिक थिले कौन हम गोटे भाई घर जगिले गोटे भाई देश जगह ये गोटे भाई यदि घर जगिला गोटे भाई देश जगह ना गोटे भाई यदि घर रहा गोटे भाई कम करने जीव जहाँ भी हेले सांगरे थिले भाई डर क्या ना भाई भाईर संपर्क एपरी किंतु आज समाज में आज समाज में भल भल भाई अच्छा कि आज समाज में कौन हो भाईर भाई प्रति बड़ शत्रु है भितर लगुच भाई भाई भितर कलह लगि रोचे इंचे जमी पाई मध्य हणाकटा चली भाई भाईर संपर्क कौन जानापी हेले आमको जगतर नाथ जगन्नाथ को देखापी पड़ो दुईज भाई अच्छा मझे सुभद्रा को बसई दे रथजात्रा जा सांगरे गले बलभद्र गले सुभद्रा गले जगन्नाथ सांगरे जाऊँगी देखु गोप कंसर शत्रु थे किए ना कृष्ण बलराम शत्रु नुहति शत्रु बोली बलराम को भावि ना कि देखु कृष्ण जीव मथुरा मुझे सांगे जी सांगे बलराम बाहर भाई भाईर संपर्क जी आप जानापी चाहूँ चाहूँ तेब टे आपण मैंने देखे तृतीया जुगर कथ आ हा हा कि कथा देखु
ତ୍ରେତୟା ଯୁଗରେ ଏଭଳି ଜଣେ ଭାଇ, ଭରତଙ୍କ ଭଳି ଭାଇ, ଦେଖନ୍ତୁ କେମିତିଆ ଭାଇ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ମୋ ଭାଇ ଯାଇଛି ଜଙ୍ଗଲକୁ, ରାମଚନ୍ଦ୍ର ଜଙ୍ଗଲକୁ ଯାଇଛନ୍ତି, ସେ ପାଦରେ କଠଉ ପିନ୍ଧିନାହାନ୍ତି, ମୁଁ କଠଉ ବ୍ୟବହାର କରିବି ନାହିଁ, କିଛି ପିନ୍ଧିନାହାନ୍ତି, ମୁଁ କିଛି ବ୍ୟବହାର କରିବି ନାହିଁ। ନନ୍ଦୀଗ୍ରାମରେ, ଅଯୋଧ୍ୟାରେ ନୁହଁ, କହିଲେ ମୁଁ ଅଯୋଧ୍ୟାରୁ କିଛି ଦୂରକୁ ଯାଇକି ନନ୍ଦୀଗ୍ରାମରେ ରହିବି, ରାଜବାଟିକା ରହିବିନି, ରାତିରେ ଶୁଣି ଯାଇକି ମାନେ ଶୁଣିଛି ଠିକ ମୁଣ୍ଡ ତଳେ କ'ଣ ଦିଅନ୍ତି, ତକିଆ ଚାହିଁଥିଲେ ତକିଆ ଦେଇପାରିଥାନ୍ତି। ହଁ ଭାଇ ଯାଇଛି କ'ଣ ଫେରିବ ତ କ'ଣ, ମୁଁ ନା ମୋ ଭାଇ ସେ କେମିତି ପଥର ତଳେ ମୁଣ୍ଡ ଦେଇକି ଶୋଇଥିବ, ମୁଁ ପଥର ପଥର ଉପରେ ଗୋଟେ ମୁଣ୍ଡ ଦେଇକି ଶୁଅନ୍ତି କି ନା ଭରତ ଶୁଅନ୍ତି, ଇଏ ହେଉଛି ଭାଇ ଭାଇର ସମ୍ପର୍କ। ଏଠି ଆମେ ରାମାୟଣରେ ଭଗବାନ କୃଷ୍ଣ ରାମଙ୍କୁ ଆମେ ରାମକୁ ଭଗବାନ ସଜେଇବାରେ କିଛି ଆବଶ୍ୟକତା ନାହିଁ, ସେ ଆପେ ପରା ଭଗବାନ, ଭଗବାନ ସଜେଇବା ଆମେ କ'ଣ ନା ପ୍ରଭୁ ରାମଚନ୍ଦ୍ର ଭଗବାନ କିଏ କହୁଛନ୍ତି ସେ କ'ଣ ରାମଚନ୍ଦ୍ର କ'ଣ ତାଙ୍କ ସୀତାଙ୍କୁ ଛାଡ଼ିଲେ, ସିଏ ତାଙ୍କ ଭାଇକୁ ଛାଡ଼ିଲେ, ସିଏ କ'ଣ କରିଲେ ବୁଝିବାକୁ ପଡ଼ିବ। ଗୋଟେ ଭାଇର ଭାଇର ସମ୍ପର୍କ କ'ଣ ସେଠି ଜାଣିବାର ଅଛି, ଭାଇର ଭାଇର ପ୍ରେମ, ଭାଇର ଭାଇର ସ୍ନେହ, ଭାଇର ଭାଇର ଶ୍ରଦ୍ଧା। 14 ବର୍ଷ ଭାଇ, ଦେଖନ୍ତୁ କି ସୁନ୍ଦର କଥା, କେଡ଼େ ସୁନ୍ଦର କଥା ଆପଣ ଦେଖନ୍ତୁ, ଗୋଟେ କଥା ସୁନ୍ଦର କଥା, ବିଶଲ୍ୟକରଣୀ ପାଇଁ ହନୁମାନ ଗୋଟେ ପାହାଡ଼ଟାକୁ ଧରି ଉଡ଼ି ଉଡ଼ି ଯାଉଛନ୍ତି, ଏ ସେଇ ଅଯୋଧ୍ୟା ବାଟ ଦେଇକି ଯିବେ ଚିନ୍ତା କଲେ। ଭରତଙ୍କ ଭାଇମାନଙ୍କ ଭିତରେ ଶ୍ରେଷ୍ଠ ଭାଇ ଭରତ ବୋଲି ଜାଣିଥିଲେ କିଏ, ହନୁମାନ ଜାଣିଛନ୍ତି, କହିଦେଉଛନ୍ତି କହିଲେ ଭାଇ ଭିତରେ ଗୋଟେ ଭାଇ ବୋଲି ଭାଇ ନା କ'ଣ ଆସିଛି, ହନୁମାନ କହିଲା ଆରେ ଏମିତି କେମିତି ଆଇ ଭାଇ, ଏ ସାଙ୍ଗରେ ତ ଜଙ୍ଗଲ ଆଇଲା ବେଳେ ଲକ୍ଷ୍ମଣ ଆଇଛନ୍ତି, କିନ୍ତୁ ଭରତ ଭଳି ଭାଇ ଗୋଟେ ଶ୍ରେଷ୍ଠ ଭାଇ କେମିତି ଦେଖିବା। ରାତାରାତି ଫେରୁଛନ୍ତି, ତଥାପି ତାଙ୍କ ଭିତରେ ତ ଦୃଢ଼ ବିଶ୍ୱାସ ଭଗବାନଙ୍କର ନାମ, ହନୁମାନଙ୍କ ମୁଖରେ ସବୁବେଳେ କ'ଣ ଥିଲା, ଭଗବାନ ରାମ ନାମ ଥିଲା, ନାମ ଉପରେ ବିଶ୍ୱାସ, ନାମର ପ୍ରଭାବ ଭଳି ରହିଛି। ଯେଉଁମାନେ ପ୍ରତିଦିନ 1 ଘଣ୍ଟା ନିରବର ସହିତ ନାମ କରନ୍ତି ସେମାନଙ୍କ ଶରୀରରେ ରୋଗ ବୈରାଗ୍ୟ ଦୂରୀଭୂତ ହୁଏ, ସତ୍ୟ କଥା, ପ୍ରଭୁଙ୍କର ନାମ ଧରିକି ଆସୁଛନ୍ତି। ଦେଖିଲେ ଭରତ ଦେଖିବ ବାଟୁଳିଟିଏ ମାରିଦେଲେ, ହନୁମାନ ତଳକୁ ଘୋଷିଲେ, ଗୋଟେ ବାନର ଅଚେତ ହେଇଯାଉଛନ୍ତି, ରାମ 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 ଇଏ କାନର ଏ ଯେଉଁ ଶବ୍ଦ, ଭରତଙ୍କ କର୍ଣ୍ଣରେ ଯେଉଁ ଶବ୍ଦ ଶୁଭିଲା, ରାମ ରାମ ରାମ, ଆରେ ମୋ ଭାଇ ଶବ୍ଦ, ମୋ ଭାଇ ନା କି ରହୁଛି, ପାଖକୁ ଗଲେ ହାତ ଯୋଡ଼ି ଦେଲେ, ଦେଖନ୍ତୁ ନା ମୋର ପ୍ରଭାବ ଏମିତିଆ, ଆରେ କାହାର ପୁଅ କି ଯିଏ ଇଏ ଆପୁ, ଆରେ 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 ଠିକ ଅଛି, ନା ମୋର ପ୍ରଭାବ, ନାର ପ୍ରଭାବ, ନାମକୁ ପ୍ରଭାବ କର, ହାତ ଯୋଡ଼ି କ'ଣ ହେଇଛି, ଗୋଟେ କଥା ଆମେ କହିବୁ ତାହେଲେ କ'ଣ କହୁନା, ଆପଣ ରାମ ନାମ ନଉଥିଲେ, ଆପଣ କିଏ, ରାମଙ୍କର ସେବକ ହନୁମାନ, ରାମଙ୍କୁ ରାମଙ୍କୁ ଭଲ ପାଉଥିବା ଜଣେ ଭାଇଟିଏ, ସିଏ ରାମ ନାମ ଶୁଣିବା ମାତ୍ରକେ ତାଙ୍କ ମନ ଭିତରେ ଆନନ୍ଦ ସୃଷ୍ଟି ହେଉଛି। ଏବେ ବି ଗାଁ ମାନଙ୍କରେ, ଏବେ ବି ଆପଣ ଗାଁ ସମ୍ପର୍କୀୟ ମାନଙ୍କ ଭିତରେ କହିଦେବେ, ତୁ ତା ଝିଅ, ତୁ ତା ପୁଅ, ଆହା ସେ କେତେ ଭଲ ଲୋକଟେ ଥିଲା, ମାନେ ନାର ପ୍ରଭାବ, ମଣିଷର କର୍ମ ହିଁ ତାର ନାଁକୁ ଏମିତି ଗୋଟେ ପ୍ରଭାବିତ କରିଦିଏ ଯେ ସେ ନାମରେ ମଧ୍ୟ ଅଧେ ଲୋକ ବଞ୍ଚିଯାଆନ୍ତି। 12 ବର୍ଷ ଆଜି କେଉଁ ନାମରେ ବଞ୍ଚିଛି, ସେ ରାମ କୃଷ୍ଣ ଏଇମାନଙ୍କର ନାମରେ ଆଜି ଭାରତର ପ୍ରଭାବଶାଳୀ। ଭାରତବର୍ଷକୁ ଯଦି ବିଶ୍ୱ ଆଜି ଗୁରୁ ମାନୁଥାଏ,
यही मानों का पाही आजी राम कृष्ण यही मानों का पाही गुरु आजी विश्व आजी मनुष्य हनुमान पहुँचन्ति मुझ सुनी थी प्रभु रामचंद्र पाखु मुझ आप बहुत प्रशंसा सुनी भाई प्रशंसा आप प्रशंसा बहुत सुनी गोटे कथा तुम जान कौ कर्तमान विशल्यकरणी धरिकी जा राति पाइबा सुधा जी मु न पहुँचे लक्ष्मण मृत्युवरण करिवे भरत हसीगले कले से किछि एबा होमा प्रभु रामचंद्र अछि मो भाई अछि परा भाई अछन्ति माने लक्ष्मणकर किछि असुविधा हबनि मु आपन भाई रो भाई रो कथा कहु भाई रो भाई प्रति केते विश्वास भरोसा रहिछि अछन्ति ना किछि हबनि ता पाखरे त भाई अछि परा कैके सुमित्रा आसी पहुँचीगले कौशल्या से मानक बोधे से लक्ष्मण कथा कहले तुम व्यस्त भाई सांगर अच्छे परा आम जुआड़े जावा गोटे कथा आप जानते जुआड़े जाती मन कहे हाँ तो भाई तो अच्छे किसी असुविधा नहीं मैंने भाईर प्रेमटा कौन देखापे ये हनुमान उपलब्धि करोटे भाईर भाई भितर प्रेम कौन रही छोट बेले भाई भाई भितर खेल भाई भाई की खुआई दिए भाईर भाईर स्नेह आज से स्नेह छोट बेल पा भितर से इमोशन धीरे धीरे कमी कमी जाऊ समाज भितर पे बहुत किसी रिसर्च करने सेवक आपण मान पाकर भाई भौनी प्रति भाई भाई प्रति आउ रोना से भाव रोना भाव न रहीबार कारण हूँ कौन ना कारण हूँ भितर से आचरणगत भल व्यवहार टी कग आग प्रथम संस्कार आवश्यकता अच्छी ତାଙ୍କ ଭିତରେ ସେଇ ନିବିଡ଼ତା ଭାଇ ଭଉଣୀର ସମ୍ପର୍କ ନିବିଡ଼ତାକୁ ବୁଝେଇବାର ଅଛି ତାକୁ ବୁଝେଇବ କିଏ କ'ଣ ଗଣିତ ପାଠରେ ବୁଝିଲେ ବୁଝିବେ ନା ସାଇନ୍ସରେ ବୁଝିଲେ ବୁଝିଲେ ତାକୁ ସାଧୁସନ୍ଥମାନେ ତାଙ୍କୁ ଆଚାର୍ଯ୍ୟମାନେ ଭାରତବର୍ଷର ଗୁଣୀ ଜ୍ଞାନୀମାନେ ତାକୁ ବୁଝେଇବା ଉଚିତ ପ୍ରିୟ ସଜ କେଡ଼େ ସୁନ୍ଦର କଥା ଦେଖନ୍ତୁ ହନୁମାନ ଚାଲିଲେ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଲେ କିନ୍ତୁ ଗୋଟିଏ କଥା ସବୁବେଳେ ତାଙ୍କ କାନରେ ଗୁଞ୍ଜରିତ ହୋଇଥାଏ ସେଇ କଥାଟା ଆସିକି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ କହୁଛନ୍ତି କହିଲେ ଭାଇ ଦେଖନ୍ତୁ କେମିତିଆ କଥା ଜାମ୍ବବାହାନ ସବୁ ଅଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ପ୍ରଣାମ କଲେ ଲକ୍ଷ୍ମଣ ଭଲ ହେଲେ ବାଟରେ ଆସିଲା କ'ଣ କ'ଣ ଘଟିଲା ଏସବୁ କଥା ଆଜି କହୁଛନ୍ତି ନିଜେ ହନୁମାନ କହୁଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କୁ ତାହେଲେ ମୁଁ ଆଇଲା ବେଳେ ପ୍ରଭୁ ଆପଣଙ୍କର ଜନ୍ମ ମାଟିକି ଦର୍ଶନ କରିକି ଆସିଲି ଏମିତି ଗୋଟେ ଘଟଣା ଘଟିଲା କହିଲେ ଭରତ କହିଛନ୍ତି ଗୋଟେ କଥା କହିଲେ କ'ଣ ନା 14 ବର୍ଷରୁ ଯଦି ଗୋଟିଏ ଦିନ ଅଧିକ ହବ ତାହେଲେ ସିଏ କାଠରେ ନିଆଁ ଲଗେଇକି ସେ ଜୁଇରେ ସିଏ ନିଜେ ହିଁ ମୃତ୍ୟୁବରଣ କରିବେ ରାମଚନ୍ଦ୍ର ন দেখুলু আন ভিতর দুঃখ আসুলে কিন্তু আজ গোটিয়ে ওলি কণ 14 বর্ষ আমি দূরীভূত হয়ে রহবা দুই জন ভিতরে আমি 4 জন আজ আমি দূরের সমস্ত দেখুন 14 বর্ষ কমপ্লিট হয়ে যাইছি ସୀତାଙ୍କୁ ଉଦ୍ଧାର କରିଛନ୍ତି ଲଙ୍କାରୁ ପ୍ରଭୁ ରାମଚନ୍ଦ୍ର ଚାଲି ଚାଲିକା ଫେରିଥାନ୍ତେ ପ୍ରଭୁ ରାମଚନ୍ଦ୍ର ଚାଲି ଚାଲିକା ପୁଣି ଅଯୋଧ୍ୟାକୁ ଆସିଥାନ୍ତେ
ବିଭୀଷଣ କହୁଛନ୍ତି କହିଲେ ପ୍ରଭୁ ମୁଁ ଆପଣଙ୍କର କି ସେବା କରି ଆପଣ କୁହନ୍ତୁ। କହିଲେ ମୋର କିଛି ସେବା କ'ଣ ମୋର ଦରକାର, ମୁଁ ଯେଉଁ ବାଟେ ବାଟେ ଆସିଥିଲି ସେଇ ବାଟେ ବାଟେ ମୁଁ ଚାଲିପାରିବି, କିନ୍ତୁ ଗୋଟେ କଥା ମୋ ଭାଇ ପାଇଁ ମୁଁ ଗୋଟିଏ କାମ କରିବି। ଦେଖନ୍ତୁ ଯେ କଠୋ ପିନ୍ଧି ନଥିଲେ, ଯାହାଙ୍କର ବିମାନ ପ୍ରତି ମାନେ ଆଶା ନଥିଲା, ସବୁ ସଂକଳ୍ପକୁ ସେଇଠି ଗୋଟିଏ କାଟିକି ପକେଇଥିଲେ। କହିଲେ ନା ନା, ମୋ ଭାଇଟା ସେଇଠି ଯଦି ଗୋଟେ ଦିନ ଗଡ଼ିଯିବ ନା ଭାଇଟା ସେ ମରିଯିବ। ପୁରା ପୁଷ୍ପକ ବିମାନ କାଳେ ନେଇକି ଛାଡ଼ିଛନ୍ତି। ଦେଖିଲା ପୁଷ୍ପକ ବିମାନ ଆକାଶ ମାର୍ଗରେ ଆସିବା ସମୟରେ କାହା କଥା ଶୁଣୁନାହାନ୍ତି, କୌଣସି ମାତାଙ୍କର କଥା ଶୁଣୁନାହାନ୍ତି, ଭାଇଙ୍କର କଥା ଶୁଣୁନାହାନ୍ତି, ପତ୍ନୀଙ୍କର କଥା ଶୁଣୁନାହାନ୍ତି। କାଠ ସଜେଇ ଦେଇକି ନିଆଁ ଲଗା ସରିଛି, ନିଆଁ ପାଖକୁ ଯାଉଛନ୍ତି, ତ ଆସିକି ରାମଚନ୍ଦ୍ର ପହଞ୍ଚିଲେ, ଡାକି ଦେଉଛନ୍ତି ରାମଚନ୍ଦ୍ର, ଭରତ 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 କହି ଡାକୁଛନ୍ତି, ତାଙ୍କୁ ଆଲିଙ୍ଗନ କରୁଛନ୍ତି। ଦୁଇ ଭାଇଙ୍କର ସେଠି ମିଳନ ହେଇଛି। ଏଠି ଭାଇ ଭାଇର ସମ୍ପର୍କ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖନ୍ତୁ। ରାମଚନ୍ଦ୍ରଙ୍କର ଯେଉଁ ଭାତୃପ୍ରୀତି, ଭରତଙ୍କର ଯେଉଁ ଭାତୃପ୍ରୀତି, ଭାଇ ଭାଇଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ରାମାୟଣରୁ ହିଁ ଶିଖିବାକୁ ପଡ଼େ ଭାଇ ଭାଇର ପ୍ରେମ କେମିତି। ଏଠି ଦ୍ୱାପର ଯୁଗର ଭଗବାନ କୃଷ୍ଣ ବଳରାମଙ୍କ ଭିତରେ ମଧ୍ୟ ଦେଖିବାର ଅଛି ଗୋଟେ ଭାଇ ଭାଇର ପ୍ରୀତି କେମିତି ଅଛି। ତେଣୁ ଆଜିର ସମାଜ ଭିତରେ ଆପଣମାନେ ଗୋଟେ ଭାଇର ଭାଇର ପ୍ରୀତିକି ବୁଝନ୍ତୁ। ଗୋଟେ ଝିଅଟେ ଏକୁଟିଆ ଯାଉଛି, ଆପଣ କମେଣ୍ଟ ପାସ୍ କରିବେନି, ଆପଣ ଭାବିବେ ଇଏ କାହାର ଗୋଟେ ମଧ୍ୟ କ'ଣ ନା ଭଉଣୀଟି ହେଇଥିବ, ମୋର ଦରକାର ତାକୁ ସମ୍ମାନ ଦେବା, ସେ କାହାର ଭଉଣୀଟି ହେଇଥିବ, ମୋର ବି ଏମିତି ଗୋଟେ ଭଉଣୀ ଅଛନ୍ତି, ଭଉଣୀ ନଥିଲେ ମୋର ମା ବି ଅଛନ୍ତି, ଚିନ୍ତା କରିବାର ଅଛି। ମୋତେ ଯେ କେବଳ ରାକ୍ଷୀ ବାନ୍ଧିଛି ମୁଁ କେବଳ ତାର ସୁରକ୍ଷା କରିବି, ଆଉ କାହାର ନୁନା ନା ନା। ସେତେବେଳେ ଆମେ ଗୋଟେ ଉତ୍ତମ ଭାଇ ହେଇପାରିବା ଯେତେବେଳେ ଆମେ ନାରୀଙ୍କୁ ଉତ୍ତମ ସମ୍ମାନ ଦେବା। ଯେଉଁଠି ପ୍ରିୟ ସଜ୍ଜନ, ଆଜି ଭଗବାନ କୃଷ୍ଣଙ୍କର ବଡ଼ ଭାଇ ବଳରାମ ଆଜି ଯାଉଛନ୍ତି ବ୍ରଜପୁରୀକୁ ଯାଉଛନ୍ତି, ସେଇ ଭାଇର ଭାଇର ସମ୍ପର୍କକୁ ଆଧାର କରିକି ଯାଉଛନ୍ତି। ଭାଇଟି ଆଜି ଜଗିବ କେଉଁଠି, ଦ୍ୱାରକା ଜଗିବ, ଆଉ ଗୋଟେ ବଡ଼ ଭାଇ ଜଣେ ବଡ଼ ଭାଇ କ'ଣ କରିବେ ନା ସେ ଯାଇ ପହଞ୍ଚିବେ କେଉଁଠି, ବ୍ରଜ ଯାଇ ପହଞ୍ଚିବେ, ଗୋପପୁର ଯାଇ ପହଞ୍ଚିବେ। ଆମେ କହିବା ସେ ବଳରାମ ଗଲେ କୃଷ୍ଣ କାହିଁ ଗଲେନି, ଆରେ କୃଷ୍ଣଙ୍କର ସେଇ ସାମର୍ଥ୍ୟ ସେଇ ଦାୟିତ୍ୱ ଥିଲା ଯେ ରାଜ୍ୟକୁ ଜଗିବେ, ଚତୁଃପାର୍ଶ୍ୱର ଶତ୍ରୁମାନ ଏ ଶତ୍ରୁମାନଙ୍କ କବଳ ଭିତରେ କୃଷ୍ଣ ଜଗିବେ, ବଳରାମ ଭାଇ ଗୋଟେ ଯିବ, ମୁଁ କାହିଁ ଯିବୁ, ବଡ଼ ଭାଇ ଅଛନ୍ତି ଯିବ ସେଠି ଆଉ ଗଲେ, ଦାୟିତ୍ୱ ସେ ସମାଧାନ କରିଛନ୍ତି। ଏହାର ଅର୍ଥ ନୁହେଁ ଯେ ବ୍ରଜକୁ ଭୁଲି ଯାଇଛନ୍ତି, ସେ ସେଇ ଯଶୋଦାଙ୍କର ସ୍ନେହ ଗୋପୀମାନଙ୍କର ଭଲ ପାଇବାକୁ ନେଇକି ଭଗବାନ କୃଷ୍ଣ ଆଗକୁ କାମ କରିଛନ୍ତି, ରହିଯାଇନାହାନ୍ତି, ସମାଜ ପ୍ରତି ସେବା କରିଛନ୍ତି। ଏଠି ବଳରାମ ଗଲେ ବ୍ରଜକୁ, ଯିବା ପରେ ସେଠି କ'ଣ ଘଟଣା ଅଘଟଣ ଘଟିଲା ଆସନ୍ତାକାଲି ସକାଳ 6 ଘଣ୍ଟାରେ ଆମେ ଶ୍ରବଣ କରିବା। ଏଠି ବଳରାମ କେମିତି ସାମର୍ଥ୍ୟବାନ ଆମେ ଆସନ୍ତାକାଲି ସକାଳ 6 ଘଣ୍ଟାରେ ଜାଣିବା। ସେତେବେଳେ ପର୍ଯ୍ୟନ୍ତ ଆମ ଜୀବନକୁ ଆମ ପରିବାରକୁ ଆନନ୍ଦରେ ଭାବରେ ମଜେଇବା ପାଇଁ ଆମେ ଆନନ୍ଦରେ ଗାଇ ଉଠିବା ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ଭଜ ମନ ଭଜ ମନ ଭଜ ମନ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା।